कौन आपण माने भी भूत प्रेत को अंधविश्वास बोली भावुचंती कि ताहेले खास वीडियोटी आपणଙ୍କ ପାଇଁ କାହିଁକି ନା ଆପଣଙ୍କୁ ଲାଗିପାରେ ଏକ ଶକ୍ତ ଝଟକା। ଆଜିକାଲି ବୈଜ୍ଞାନିକ ମାନେ ବି ତଥ୍ୟ ଦେଇ ସାରିଲେଣି ଯେ ଭୂତମାନେ ଏ ଧରାପୃଷ୍ଠରେ ଅଛନ୍ତି ବୋଲି। ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତେବେ ଏମିତି ରହସ୍ୟମୟ ରୋମାଞ୍ଚକର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭୂତ ପ୍ରେତର କାହାଣୀ ତ ଆପଣମାନେ ଅନେକ ଥର ଅନ୍ୟ ଲୋକମାନଙ୍କ ପାଖରୁ ଶୁଣିଥିବେ। କ'ଣ ଏହି ଭୂତ ପ୍ରେତର ଅସ୍ତିତ୍ୱ ସତରେ ଧରାପୃଷ୍ଠରେ ଅଛି ନା ଲୋକମାନେ ଏମିତି ମନଗଢ଼ା କାହାଣୀ କହନ୍ତି? ଯଦି ଆପଣ କେତେବେଳେ ଅନ୍ଧାର ରାତିରେ ଏକା ଥିଲାବେଳେ ଆପଣଙ୍କୁ ଫିଲ୍ ହେଉଛି କି ଯେମିତି କିଏ ଜଣେ ଆପଣଙ୍କୁ ଦେଖୁଛି ବା ଫଲୋ କରୁଛି, ତାହେଲେ ଏହା ଏକ ସଂକେତ। ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ବୈଜ୍ଞାନିକ ମାନେ ଏ ଭୂତ ପ୍ରେତକୁ ନେଇକି କ'ଣ ମତାମତ ଦେଇଛନ୍ତି। ଭୂତ ଅଛନ୍ତି ନା ନାହାନ୍ତି? ତେବେ ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓ ଆରମ୍ଭ କରିବା ଏ ରହସ୍ୟମୟ ଅଧ୍ୟାୟକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ କେହି କହିବେ ଫାଲତୁ କଥା କହୁଛନ୍ତି, କିନ୍ତୁ ଏ ଦୁନିଆରେ କ'ଣ ଭୂତ ସତରେ ଅଛନ୍ତି? ସେହି ଲୋକଙ୍କୁ ଆମେ କହିବାକୁ ଚାହୁଁଛୁ ଟିକେ ଓପନ୍ ମାଇଣ୍ଡେଡ୍ ହୁଅନ୍ତୁ ଓ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାହିଁକି ନା ଆପଣମାନେ ପୁରା ନ ଦେଖିଲେ ହୁଏତ କିଛି ବୁଝିପାରିବେ ନାହିଁ। ଆମେ ଆପଣଙ୍କୁ ଦୁଇ ଜଣଙ୍କ ତଥ୍ୟ ଆଜି ଉପସ୍ଥାପନା କରିବୁ। ପ୍ରଥମେ ଯେ ପାରାନର୍ମାଲ ଇନଭେଷ୍ଟିଗେଟରଙ୍କ କ'ଣ ମତ ଏ ତଥ୍ୟକୁ ନେଇ, ଏବଂ ଦ୍ୱିତୀୟ ସାଇଣ୍ଟିଷ୍ଟ ମାନଙ୍କର କ'ଣ ମତାମତ ଏ ତଥ୍ୟକୁ ନେଇ, ଯାହା ପାଇଁ ଦୁଇ ପାକ୍ଷିକ ଲୋକ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ପ୍ରଥମେ ଆମେ କଥା ହେବା ସେହି ଲୋକମାନଙ୍କ କଥା ଯେଉଁମାନେ ଭୂତ ପ୍ରେତକୁ ମାନନ୍ତି, ଯେ କି ପାରାନର୍ମାଲ ଇନଭେଷ୍ଟିଗେଟର। ସେମାନଙ୍କ ମତରେ ଭୂତମାନେ କ'ଣ? ଭୂତମାନେ ହେଲେ ମଣିଷ ମରିବା ପରର ସେହି ଏନର୍ଜି ଯିଏ ଆମ ଦେହ ନଷ୍ଟ ହୋଇଗଲା ପରେ ବି ଏ ଧରାପୃଷ୍ଠରେ ରହିଥାନ୍ତି ଏବଂ ସେ ତାର ଉପସ୍ଥିତି ପାଇଁ କିଛି ଛାଇ କିମ୍ବା କିଛି ହରକତ ସବୁ କରି ଦେଖାଇଥାନ୍ତି। ଯେଉଁମାନେ ଭୂତକୁ ମାନନ୍ତି ତାଙ୍କ କହିବା ଅନୁସାରେ ଭୂତ ସେଇମାନେ ହୁଅନ୍ତି ଯେଉଁମାନଙ୍କର କୌଣସି ନା କୌଣସି ଆଶା ଅସମ୍ପୂର୍ଣ୍ଣ ହୋଇଥାଏ ଓ ସେମାନେ ତାଙ୍କର ଇଚ୍ଛା ପୂରଣ ପାଇଁ ଧରାପୃଷ୍ଠରେ ଚାରିପଟେ ଘୁରି ବୁଲନ୍ତି ଓ ସେମାନେ ସେ ପର୍ଯ୍ୟନ୍ତ ରୁହନ୍ତି ଯେ ପର୍ଯ୍ୟନ୍ତ ତାଙ୍କୁ ମୁକ୍ତି ନ ମିଳିଯାଇଛି ଏବଂ ସେମାନେ ସେ ଜାଗାରେ ଘୁରି ବୁଲନ୍ତି ଯେଉଁଠାରେ କି ତାଙ୍କର ମୃତ୍ୟୁ ସହ କିଛି ସମ୍ବନ୍ଧ ଯୋଡ଼ି ହୋଇଥାଏ, ଯେମିତି କାହାର ଘର କିମ୍ବା ବିଶେଷ ଜାଗା। କେବେ କେବେ ତ ଏ ଭୂତମାନେ କାହାର ଶରୀରରେ ମଧ୍ୟ ପଶି ଯାଇଥାନ୍ତି। ଏମିତି ହଜାର ନୁହେଁ ଲକ୍ଷ ଘଟଣା ପ୍ରତିଦିନ ଶୁଣିବାକୁ ମିଳେ ଯେ ଭୂତ କାହା ଶରୀରରେ ପଶିଯାଇଛି। ହଲିଉଡ ଏବଂ ବଲିଉଡରେ ଏସବୁକୁ ନେଇ ଅନେକ ଚଳଚ୍ଚିତ୍ର ତିଆରି ହୋଇସାରିଛି। ସେଥିମଧ୍ୟରୁ କିଛିଟା ମନୋରଞ୍ଜନ ପାଇଁ ତ କିଛିଟା ସତ୍ୟ ଘଟଣା ସହ ଆଧାରିତ ବୋଲି ସେମାନେ କୁହନ୍ତି। ପାରାନର୍ମାଲ ଇନଭେଷ୍ଟିଗେଟର ମାନେ ଏହା ବି ମାନନ୍ତି କି ଭୂତମାନେ ଲୋକ ଦେହରେ ପଶିବା ସହିତ ବସ୍ତୁମାନଙ୍କ ଭିତରେ ବି ପଶିଯାଆନ୍ତି। ହଲିଉଡର ଏକ ଚଳଚ୍ଚିତ୍ର ଦ କଞ୍ଜୁରିଂରେ ଥିବା କଣ୍ଢେଇର ଭୂତ ବାସ୍ତବରେ ଏକ ସତ ଘଟଣା ବୋଲି କୁହାଯାଏ। ତାକୁ ଏବେ ବି ଏକ କୋଠରୀରେ ବନ୍ଦୀ କରି ରଖା ହୋଇଛି। ଭୂତକୁ ନେଇ ଏପରି ମଧ୍ୟ କୁହାଯାଏ କି ଯଦି ଆପଣ ତାଙ୍କ ସହ କଥା ହେବାକୁ ଚାହୁଁଛନ୍ତି ସେମାନେ ତମ ସହ କଥା ବି ହୋଇପାରନ୍ତି। ପାରାନର୍ମାଲ ଇନଭେଷ୍ଟିଗେଟର ମାନଙ୍କ ମତରେ ଭୂତ ପ୍ରେତମାନଙ୍କୁ କୌଣସି ସମୟର ଜ୍ଞାନ ନଥାଏ। ତଥାପି ଆପଣମାନେ କେବେ ଭାବିଛନ୍ତି କି ଭୂତମାନେ ସର୍ବଦା ରାତିରେ ହିଁ କ'ଣ ପାଇଁ ବାହାରୁଛନ୍ତି? ଚଳଚ୍ଚିତ୍ର ଅନୁସାରେ ସେମାନେ ଅତି ଭୟଙ୍କର ଦେଖାଯିବେ ବୋଲି ରାତିରେ ବାହାରନ୍ତି, କିନ୍ତୁ ପ୍ରକୃତରେ ସେୟା ନୁହେଁ। ଇନଭେଷ୍ଟିଗେଟର ମାନଙ୍କ କହିବା ଅନୁସାରେ ରାତିରେ ଅଧିକ ଶାନ୍ତ ପରିବେଶ ଥାଏ ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଡିଷ୍ଟର୍ବାନ୍ସ ବି କମ୍ ଥାଏ। ଇନଭେଷ୍ଟିଗେଟରଙ୍କ କହିବା ଅନୁଯାୟୀ ଭୂତମାନେ ତାଙ୍କ ଅସ୍ତିତ୍ୱ ରଖିବାକୁ ହେଲେ ଏନର୍ଜି କିମ୍ବା ଉର୍ଜା ରଖିବାକୁ ପଡ଼େ ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଡିଷ୍ଟର୍ବାନ୍ସରେ ତାଙ୍କର ଏହି ଏନର୍ଜି ଡିଷ୍ଟର୍ବ ହୋଇଥାଏ ଆଉ ଦିନ ସମୟରେ ଇଲେକ୍ଟ୍ରୋମ୍ୟାଗ୍ନେଟ ଡିଷ୍ଟର୍ବାନ୍ସ ବହୁତ ଅଧିକ ଥାଏ, ତେଣୁ ସେମାନେ ରାତିରେ ବାହାରିଥାନ୍ତି। ଆଧ୍ୟାତ୍ମିକ ଅନୁସାରେ ଦେଖିବାକୁ ଗଲେ ଆତ୍ମା ଏ ଧରାପୃଷ୍ଠରେ ଅଛନ୍ତି। ବର୍ତ୍ତମାନ ବିଜ୍ଞାନ ଅନୁସାରେ ଯଦି ଏହାକୁ ଦେଖାଯାଏ, ସେତେବେଳର ବୈଜ୍ଞାନିକ ଆଇନଷ୍ଟାଇନ କହିଥିଲେ କି ଏନର୍ଜି ନେଭର ଡିଜାଭିୟର ଫ୍ରମ ଦ ୟୁନିଭର୍ସ। ଏହା ମାନେ ମଣିଷ ମରିବା ପରେ ବି ତାର ଏନର୍ଜି ବା ଆତ୍ମା ଏହି ଧରାପୃଷ୍ଠରେ ଘୁରି ବୁଲୁଥାଏ। ସାଇନ୍ସର ଥର୍ମୋଡାଇନାମିକ ମଧ୍ୟ ଏହା ହିଁ କହିଥାଏ। ଉର୍ଜା ନା ତିଆରି ହୋଇପାରେ ନା ନଷ୍ଟ ହୋଇପାରେ। ଉର୍ଜା କେବଳ ଗୋଟିଏ ଆକାରରୁ ଅନ୍ୟ ଆକାରକୁ ବଦଳିଯାଏ। ଏହାର ଅର୍ଥ ଯଦି ଜଣେ ମରେ ସେ ଫିଜିକାଲି କେବେ ବି ମରେ ନାହିଁ। ତାର ଶରୀର କେବଳ ଗୋଟିଏ ଫର୍ମରୁ ଅନ୍ୟ ଫର୍ମରେ ଗତି କରିଥାଏ। ଏ ତ ହେଲା ଶରୀର କଥା। ଯଦି ଆମେ ଆତ୍ମାର କଥା କହିବା, ସାଇନ୍ସ ଅନୁସାରେ ସେ କୁଆଡ଼େ ଯାଏ? ଆପଣମାନେ ବହୁତ କେସ୍ ଏମିତି ଜାଣିଥିବେ ଯେଉଁଠି ଲୋକମାନେ ମରିଯାଇଥିବା ପରେ ମଧ୍ୟ ଆଉ ଥରେ ଜୀବିତ ହୋଇଯାଆନ୍ତି। ସେମାନେ କୁହନ୍ତି କି ସେହି ସମୟରେ ତାଙ୍କୁ ଏକ ବିଶେଷ ପ୍ରକାର ରଶ୍ମି ଦେଖାଯାଏ ଆଉ ଏହାପରେ ସେମାନେ ପୁଣି
ନିଜ ଶରୀରରେ ଆସିଯାଆନ୍ତି। ଏହାକୁ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ନିୟର ଟୁ ଡେଥ୍ ଏକ୍ସପିରିଏନ୍ସ କୁହାଯାଏ। ଡୁନାକନ୍ ମେକ୍ ଡୁଆଗାଲ ନାମକ ଏକ ସାଇଣ୍ଟିଷ୍ଟ ସେ ଏହାକୁ ନେଇ ଏକ ସୁନ୍ଦର ଏକ୍ସପେରିମେଣ୍ଟ କରିଥିଲେ। ସେ ମରିବା ପୂର୍ବରୁ ଏକ ଶରୀରର ଓଜନ ମାପିଥିଲେ ଓ ମରିବା ପରେ ସେ ଶରୀରର ଓଜନ ମାପିଲେ। ଏହାର ରେଜଲ୍ଟ ଦେଖିଲେ ଯେ 21 ଗ୍ରାମର ଡିଫରେନ୍ସ ଦେଖାଗଲା। ଏହାର ମାନେ ଆତ୍ମାର ଓଜନ 21 ଗ୍ରାମ ହୋଇଥାଏ। କିନ୍ତୁ କିଛି ଲୋକ ୟାକୁ ମାନିଲେ ନାହିଁ। ଏହାପରେ ସେ ବାରମ୍ବାର ଅଲଗା ଅଲଗା ଶରୀରକୁ ନେଇ ଟ୍ରାଏ କରିଲେ ଏବଂ ସେ ସମସ୍ତ ଶରୀରରେ ସେଇ 21 ଗ୍ରାମର ଫରକ ହିଁ ଆସିଲା। ଏହା ଏକ ଚିନ୍ତାକାର ବିଷୟ। ଯେଉଁମାନେ ଭୂତକୁ ମାନୁନଥିଲେ ସେମାନେ ବି ମାନିବାକୁ ବାଧ୍ୟ ହେଲେ। ଯେଉଁମାନେ ଭୂତ ଥିବାର କଥାକୁ ବିଶ୍ୱାସ କରନ୍ତି ନାହିଁ ସେମାନେ କୁହନ୍ତି ଯେ ମରିବା ପୂର୍ବରୁ ମଣିଷ ମୁଣ୍ଡର ନ୍ୟୁରୋ ଟ୍ରାନ୍ସମିଟର ବହୁତ ଅଧିକ ଦେଖାଇଥାଏ, ତେଣୁ ସେମାନେ ରଶ୍ମି ଭଳି କିଛି ଦୃଶ୍ୟ ଦେଖିବା କଥା କହିଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନେ କୁହନ୍ତୁ ସତରେ କ'ଣ ଭୂତ ଅଛନ୍ତି ବା ନାହାନ୍ତି? ଏ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ସତରେ ଭୂତ ଅଛନ୍ତି ନା ଏକ କାଳ୍ପନିକ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଦେଖା ହେବା ପୁଣି ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ